ନବୀନା କୁ ଝୁରୁ ନା ହଁ ଝୁରୁଛି କାନ୍ଦୁଛି ମତେ ସବୁ ଦିଆଇ ମତେ ଟିକେ ତା ପାଖକୁ ତୁ ନେ ତମ ପାଖକୁ ମତେ ଟିକେ ନିଅ ମୁଁ କୋହଳିଆ ଅସରଣିଆ ମୋର କେହି ନାହାନ୍ତି ଶାଗ ବିକି ଟିକେ ଚଳୁଛି ତମ ଶରୀ ସୁଖ ହଉ ଓଡିଶାକୁ ଆସ ମୋ ବାପା ତମକୁ ମୁଁ ଭୁଲେଇ ନେଇ ହେଲା ତମ ଭତ୍ତା ପାଉଛ କେତେ ଭତ୍ତା 500 ନା 1000 ନାଇଁ 500 ଦଅନ୍ତି ବା 1000 ଦଉନା ନା କହିଲେ 3000 ନାହିଁ ନାଇଁ ମୋଦି କହିଥିଲା ଦେଲାନି ନା କହିଲା ଦେଲାନି ମୋହନ ଦେଲାନି ନା ମୋହନର କିଛି ଗନ୍ଧ ନାହିଁ ଲୋକ ଗାଳି ଦଉଛନ୍ତି ନବୀନା ସବୁ ଦଉଛ ହଁ କଣ ଦଉଥିଲା ସବୁ ଘୁରି ହେଲା ଛତା ପଇସା ଏଇ 5 କିଲୋ ଚାଉଳ ଯେ ପେଟ ପୁରୁନାହିଁ ମୁଁ ବଢେଇବି ଟିକେ ବୁଲି ତୋ ଦୁଃଖ ଜଣେଇବି କେତେ ଟିକେ ନେହୁରାଉଁଛି ମତେ ନେଇକିରି ଚାଲେ କୋଉଠିକି ଯୋଉଠି ନବୀନ ଥବ ଭୁବନେଶ୍ୱରରେ ଏଇ ମୋଦି ପାଖକୁ ନୁହଁ ନା ନବୀନ ବାବୁ କତିକି ଏ ବୁଢୀ ମା କଣ ପାଇଁ କାନ୍ଦୁଛି ନବୀନ ପଟ୍ଟନାୟକ ପାଇଁ କହିପାରିବେ ଭଲ ପାଇବା ନବୀନ ପଟ୍ଟନାୟକ ଦେଇଛି ଓଡିଶାବାସୀ ନବୀନ ପଟ୍ଟନାୟକ ଉପରେ ଯିଏ ଆଙ୍ଗୁଠି ଉଠେଇବ ତା ହାତ ମୋଡି ଦେବେ ଓଡିଶାବାସୀ ମନେ ରଖିଛନ୍ତି ଓଡିଶାବାସୀ ନବୀନ ପଟ୍ଟନାୟକକୁ ଏତେ କଣ ପାଇଁ ଭଲ ପାଆନ୍ତି ଜାଣିଛନ୍ତି 4.5 କୋଟି ଓଡିଶାବାସୀ ତାଙ୍କର ପୁଅ ଝିଅ ଆପଣେଇ ନେଇଛନ୍ତି ତାକୁ କହନ୍ତି ହିଁ ମଣିଷ ମର୍ଦ ପୁଅ